कौन हुई ଆଉ କଣ କହିବି ଶୁଣୁଛି ରାମ ରାଜା ହେଇଛନ୍ତି ରାଇଜଟା ସାରା ଦେଖୁନ କି ସହର କରିଛି କେତେ ସଜ ବାଜ कौन कहू मत राम गोटे राजा हो सतरे राम को राजा हो खबर के देलु बंधुरा ए रत्नहारटा मु पिंधिबा को जाउଥିଲି डाणे गलिबारे राम गोटे राजा भारत का तीनों राम दास ही जा चली जा आनंद देख भल भल राणीमा तुमर जहा इच्छा ताहा कर मोर से जाए केते आसे केते बा मतलब महाराज का राज्य जहाँ को इच्छा हो ताकू देवी एते मु कौन करी जे कौन करबा आउ सुआती के बनबा कथाटा बोलटा चेष्टा करे ओ लटी बनानी मुझे किसी बुझीपार नहीं पूजा कोठी रानी माँ हेगी राम अयोध्या राजा हेब भरत सेवा करिब किछि बुद्धि पारुल रानी माँ कह रुद्रा ताले तू कौन कहू राम निश्चय करवा आले ए मत तोरा कोन मुगा मु घर द्वार को कहूची निश्चय करी हेले उपाय करबा उपाय सुन राम पिता को चला बांध आलो भारत अयोध्या राजा हेलो या कोई किबरी संभव सत्य कराई ए दुईटी बर मागी नेब हेले की बर मागिबी प्रथम बर राम 14 वर्ष वन को जीव और द्वितीय बर भारत अयोध्या सिंहासन राजा हेब ମୁଁ ଆଜି ଏ ଦୁଇଟିର ନିଶ୍ଚୟ ମାଗିବି କାହିଁ ମୁଁ ପରା ଚାହିଁଲେ ମୋ ପୁଅ ଭରତ ବନରେ ଯିବ ରାମ 14 ବର୍ଷ ବନକୁ ଯିବ 14 ବର୍ଷ ବନକୁ ଯିବ ଭାରତ ଅଯୋଧ୍ୟାରେ ରାଜା ହେବ ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥନ
এই রাজা মহারাজে এখানে আছে হেঁটে রানীমা মহারাজা ইয়ারକୁ ଆସିଲେଣି ଏତିକି ବେଳେ ସେ ଦୁଇଟି ବର ମାଗି ନେବ ହେଲା ହେତୁ ରଖିଲତି କାହିଁ କହିଲ ଦେଖି ରାনীମା ମୋ ପୁଅ ଭରତ ବନକୁ ଯିବ ଆଉ ଏ ତାରିଖେ ରାମ 14 ବର୍ଷ ବନକୁ ଯିବ ଆଉ ଭରତ ଅଯୋଧ୍ୟାରେ ରାଜା ହେବ ରାনীମା କହିଲ ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହେବ ଆଉ 14 ବର୍ଷ ଦଶରଥ ଧାରଣ କରି ରାମ ବନକୁ ଯିବ ତମେ ଯାଅ ଛିଡ଼ା ବସ୍ତ୍ର ପିନ୍ଧି ଏ ପଲଙ୍କରୁ ଓହ୍ଲାଇ ଭୂମି ତଳେ ଲୁଟି ଯାଅ ରାଜାକୁ ସତ୍ୟ କରାଇ ଏ ଦୁଇଟି ବର ମାଗିବ ମୁଁ ଚାହୁଁଛି ରାଣୀମା ହେଇଟି ମହାରାଜା ଏଆଡ଼କୁ ଆସିଲେଣି ମୁଁ ଯାଏନା ମା ମୋ ଘରେ କେତେ କାମ ଅଛି ଜଗନ୍ନାଥ ହେ ତମେ ଦାରୁ ହେଇଛ ନାଟିଆ ନାଟିଆ
ସେଇଠି ଆପଣ ଧରଣୀ ଉପରେ ଏ ସ୍ୱପ୍ନଟା ସତ ମୁଁ ତ କିଛି ବୁଝିପାରୁନାହିଁ। ଶାନ୍ତିମୟ ଅଯୋଧ୍ୟାପୁରୀରେ ତୁମର ଶତ୍ରୁତା କରିବାର ଦୁଃସାହସ କରିଛି କିଏ ପାଇଁ ଦୁଷ୍ଟ? କପଟତା କରିଥାଏ ତାହେଲେ ମୁଁ ଶପଥ କରି କହୁଛି ରାଣୀ ତୁମ ମନୋକାମନା ନିଶ୍ଚୟ ପୂରଣ କରିବି। ପ୍ରିୟ ତୁମର ସ୍ତ୍ରୀଲୋକ ନା ନା ଏପରି କୁହନି। ମୁଁ ତୁମକୁ କାହିଁକି କହୁଥିଲି ଜାଣ? ଆସନ୍ତାକାଲି ପ୍ରଭାତରେ ତୁମର ଅତି ପ୍ରିୟ ରାମ ରାଜପଦରେ ଭୂଷିତ ହୋଇ ଅଯୋଧ୍ୟାପୁରୀର ସଭା ବର୍ଦ୍ଧନ କରିବ। ଏଥିରେ ତୁମର ମତ କଣ ରାଣୀ? ମୁଁ କେବେ ଆପଣଙ୍କ ଅମାନ୍ୟ କରିଛି? ପୁରା ପଲ୍ଲୀରୁ ଭାସି ଆସୁଛି ମଙ୍ଗଳ ଗୀତିକା। କି ଆନନ୍ଦ, କି ତୃପ୍ତି! ଆଜି ବୀର ଦରିଦ୍ର ବ୍ରାହ୍ମଣ ଚଣ୍ଡାଳ ରାଜା ଦଶରଥ ଆତ୍ମ ପ୍ରାଣ ବିନିମୟ ସବୁ କିଛି ଦେବାକୁ ପ୍ରସ୍ତୁତ। ଯଦି ମୁଁ କିଛି ମାଗିବି ତେବେ ଦେଇପାରିବ ସ୍ୱାମୀ? ନିଶ୍ଚୟ ପାଇବ ରାଣୀ। ଅଯୋଧ୍ୟା ପ୍ରିୟ ମହାରାଣୀ କରିଦେଇ ମୋ ଠାରୁ କିଛି ବର ଚାହୁଁଛୁ। ଏତେ ବଡ଼ ଆନନ୍ଦର କଥା। ମାଗ ରାଣୀ, ଯାହା ଇଚ୍ଛା ମାଗିକି ନେବ। ତେବେ ଦାନ ପାଇଁ ଦୃଢ଼ କରି କର। ତେବେ ପ୍ରଥମ ବର ଅଯୋଧ୍ୟା ରାଜକୀୟ ଅଞ୍ଚଳରେ ରାମନବମୀ ବସୁର ଭରତ। ଦ୍ୱିତୀୟ ବରଟି ହେଲା ରାମ ଯଥା କମଳ ଧାରଣ କରି 14 ବର୍ଷ ଜୀବନ। ରାମ ଲକ୍ଷ୍ମଣ ମୋର ଦୁଇଟି ଚକ୍ଷୁ ସଦୃଶ। ଏଗୁলোକୁ ରକ୍ଷା କର ରାଣୀ, ଏଗୁଲୋକୁ ରକ୍ଷା କର। ତୁମକୁ ଭାବିଥିଲି ସତ୍ୟବନ୍ତ ରାଜା ବୋଲି, ହେଲେ କରୁଛ କଣ? ତୁମେ ତ ଜାଣିଛ ସୁନ୍ଦରୀ, ମୋର ସ୍ମୃତି ଶକ୍ତି ଉପରେ ମୋର ବିଶ୍ୱାସ ନାହିଁ, କିନ୍ତୁ ମିଥ୍ୟାବାଦୀ ନୁହେଁ। ପବିତ୍ର ରଘୁବଂଶରେ କେହି କେବେ ମିଥ୍ୟାବାଦୀ ନୁହନ୍ତି। ତେବେ ତୁମେ କାହିଁକି ମିଥ୍ୟାବାଦୀ ହଉଛ? ସତ ମୁଁ କହୁଛି ରାଣୀ, ଚାହିଁଛ ବହୁକ ଆକାଶରେ କାଟିଥାନ୍ତୁ ତତ୍ତ୍ୱ ବିଭାଗର ବାଚାରେ ରାଘଦେବ ଭକ୍ତରେଶ୍ୱର ରାମ ନାମେ ଦଶରଥ ସତ୍ୟବଧ ଆଜି ଅଯୋଧ୍ୟାରେ ଆସି ରାଜରାଣୀ କହି କରି ରାଜରାଣୀ ଯାହା ଇଚ୍ଛା ମାଗିକି ନେବ। ନା, ଅନ୍ୟ କୌଣସି ବରର ପ୍ରୟୋଜନ ନାହିଁ। ମୋତେ ଏହି ଦୁଇ ଗୋଟି ବର ଦରକାର। ସମସ୍ତ ପ୍ରକାର ଦଣ୍ଡ ଯାଉଥାଏ, କିନ୍ତୁ ରାମର ଚାରି ଦରକାର। କରିବାକୁ ଚାହୁଁନି ରାଜା, କିନ୍ତୁ ମନେ ରଖ ଆସନ୍ତାକାଲି ସକାଳୁ ରାମ ଯଦି ଯଥାପକ ଧରି ଘରକୁ ଗଲେ ତେବେ ଆତ୍ମହତ୍ୟା ହିଁ ମୋର ଚେଷ୍ଟା କରୁଛ।
ମାଗିନେବି। गोटे गोटे पुत्र आउ गोटे गोटे सत्य रक्षा पिता पिता
যদি এই ধর্ম সম্পর্কে উদ্ধার পাইলে তবে পুত্র এই জন্ম হেবা সার্থক হব মা। ও মা তোমার সে বড় দুর্নীতি কোণ? কঠোর বড় অযোধ্যা রাজসিংহাসনে তুমি রাজেন্দ্র এবং ভরত তুমি 14 বছর বনবাস করছো। এই সামান্য কথাটাই পিতাকে চিন্তিত শাস্ত্র অনুযায়ী যে পুত্র পিতা মাতাঙ্কর কথা প্রতিশ্রুতি পালন করে সে পুত্র বড় ভাগ্যবান। এছাড়া কারণ ভাই ভরত অযোধ্যার রাজসিংহাসন শাসন করিব। এর খুশি ଆଉ କ'ଣ ଅଛି ମା? ମା ମୁଁ ମଧ୍ୟ ବନ୍ଦାବଳୀ ମୁନିଋଷିମାନଙ୍କ ସାନ୍ନିଧ୍ୟ ରହି ନିଜକୁ ଭାଗ୍ୟବାନ କରିଛି। ମା ଅଳ୍ପ ବୃକ୍ଷକୁ ତ୍ୟାଗ କରି ଯେ ତୃଣକୁ ସେବା କରେ, ଅମୃତକୁ ଛାଡ଼ି ଯେ ବିଷକୁ ପାନ କରେ, ତାଠାରୁ ମୂର୍ଖ ଏ ଜଗତରେ କିଏ ଅଛି ମା? ମୁଁ ଜାଣିଛି ରାମ ତୁମେ ପିତା ତୁମର ସଂସ୍କାରକୁ ଦୂର କରିପାରିବ। ତୁମରି ଆଦେଶ ଦିଆଯାଏ ମା। ମୋତେ ଆଶୀର୍ବାଦ କର ଯେପରି ପିତାଙ୍କୁ ମୁଁ କର୍ତ୍ତବ୍ୟ ପଥକୁ ଫେରାଇ ଆଣିବି ମା। ମୁଁ ଆସୁଛି ରାମ। ପିତା ମୁଁ ଆସିଛି ପିତା। ରାମ ଆମ ମୁଖର ଭଗବାନ ପିତା ମୋ ଦ୍ୱାରା ଯଦି କିଛି ଭୁଲ ଥାଏ ମୋତେ କ୍ଷମା ଦେବେ ପିତା। ତୋର କି ଭୁଲ ରାମ ସବୁ ମୋ କର୍ମର ଭୁଲ। ଜଣେ କରିବ ଦୋଷ ଅନ୍ୟ ଜଣେ ପାଇବ ଦଣ୍ଡ। ପିତା ଏଇ ଦୁଃଖ କଥା ପାଇଁ ଆପଣ ଦୁଃଖିତ କାହିଁକି ପିତା? ମାତାଙ୍କ ମୁଖରୁ ସମସ୍ତ ବିଷୟ ଶୁଣି ଖୁବ୍ ଆନନ୍ଦ ପାଇଲା। ଏହାଛଡ଼ା ପ୍ରାଣର ଭାଇ ଭରତ ଏ ରାଜସିଂହାସନ ପାଇବ, ଏହାଠୁ ଆଉ ଖୁସି କ'ଣ ଅଛି? କଣ କିଛି ଭାରତର ପିତାରେ ଭାତ କରି ମୋତେ ଆଶୀର୍ବାଦ କର ଯେପରି ମୁଁ କର୍ତ୍ତବ୍ୟ ପଥରୁ ଫେରି ଆସିବି। 14 ବର୍ଷ 14 ମୁହୂର୍ତ୍ତ ଭଳି ଗୋଟାଏ ପୁଣି ଆପଣଙ୍କ ଘରକୁ ଫେରି ଆସିବି ପିତା। I'm
ବଡ଼